କହିଥିଲି କାଲି ପାଞ୍ଚଟା ବେଳେ ସୁଭଦ୍ରାର ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା। ସେ କମିଟିରେ ନିଷ୍ପତ୍ତି ହେଲା ଯେଉଁ 2,67,000 ଡିସ୍କାର୍ଡ ହୋଇଯାଇଥିଲା ବା ନାକଚ ହୋଇଯାଇଥିଲା ତାର ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ DSWO ଏବଂ ବିଡିଓ ଏମିତି ଗୋଟେ ତିନିଜଣିଆ କମିଟି ହୋଇଛି, ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହୋଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି ସେ ଜାଗାରେ ତହସିଲଦାର ମାନେ ଆରଆଇଙ୍କୁ ଧରି ତାର ରିଚେକ୍ କରିକିରି ଦେବେ। ସରକାରର ଯେଉଁ ଲକ୍ଷ୍ୟ ଅଛି ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 2,67,000 ଭିତରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସାମିଲ ହୋଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ। ନାଇଁ କିଛି ଜଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଇଏରେ କଟିଛନ୍ତି, କିଛି ଜଣଙ୍କର ଅଛି ବ୍ୟାଙ୍କ ସହିତ ଲିଙ୍କେଜ୍ର ପ୍ରୋବ୍ଲେମ୍ ଅଛି, କିଛି ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କରିକିରି ସେମାନେ ବାଦ ପଡ଼ିଛନ୍ତି ଏବଂ ଯେଉଁମାନେ 5 ଏକର ଜମିରୁ ଅଧିକ ଅଛି ତାଙ୍କର ସଂଖ୍ୟା ଟିକେ ଅଧିକ ଅଛି, ତେଣୁ ତାକୁ ଟିକେ ଭଲ ଭାବେ ରିଚେକ୍ କରିବା ପାଇଁକି ବିଡିଓ ତହସିଲଦାର DSWOଙ୍କୁ ମାନେ କରିବେ।